ଭେଲିକି ଭେଲିକି ଆପଣମାନଙ୍କୁ ବୁଝେଇବାକୁ ଆମେ ଏମିତି କରୁଛୁ, ଫେର କରୁ କରୁ ଚୋର କବାଟେ ଯାଇଥିବ ଗଲା। ଏ କେତେ କେମିତି ଦେଖିକି ଯାଉଛି, କେତେ ଲୋକ ମରିଗଲେଣି ଏଇଭଳିଆ। ଏଇ ଯେ ଦେଖ ସାଲେପୁର ନା ମାହାଙ୍ଗା ପରି, ଏ କେତେ କ'ଣ ଏଇଟା ଗୋବିନ୍ଦାଟା ମଲା କାହିଁକି, ଗୋବିନ୍ଦ ସାହୁ ସେ ଜେଲ ଭିତରେ ଫେର ମଲା, କିଏ ମାରିଲେ ତାକୁ? ସେଟା ବଞ୍ଚିଲେ ଏଇ ନବୀନାଙ୍କ କାଳ। ଆଉ ଏଇ ଯେଉଁ ମାରିଲା ଏବେ ଆମର ନାଇଁ ଆଜ୍ଞା, ଏ ସୋମ୍ୟ ରଞ୍ଜନ ବାବୁ ଯେଉଁ ବାଣ ମାରିଛି, କ'ଣ ଆଜ୍ଞା ଖରାପ ବାଣ ମାରିଛି?